ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ସମସ୍ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣଙ୍କର ଜନ୍ମ ମୀନ ରାଶିରେ କାହିଁକି ହୋଇଛି। ରାଶି ଚକ୍ରରେ 12ଟି ରାଶି ରହିଛି, କିନ୍ତୁ ଆପଣଙ୍କର ଜନ୍ମ ମୀନ ରାଶିରେ କ'ଣ ପାଇଁ ହୋଇଛି ଏବଂ ତାହା ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତା ସହିତ ଆଗାମୀ 2030 ମସିହା ପର୍ଯ୍ୟନ୍ତ କିପରି ରହିବ ଆପଣଙ୍କର ଜୀବନ, ଆପଣଙ୍କର ଭାଗ୍ୟ ଏବଂ ଏହି 4 ବର୍ଷ ମଧ୍ୟରେ ଆପଣଙ୍କର ଚାକିରି, ବିବାହ, ସନ୍ତାନ ବା ମୃତ୍ୟୁ ଭଳି କିଛି ସମସ୍ୟା ହେବାର ଅଛି କିମ୍ବା ନାହିଁ, କେଉଁ ବର୍ଷ କ'ଣ ଘଟିବ ଆପଣଙ୍କ ଜୀବନରେ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ କ'ଣ କରିବା ଦ୍ୱାରା ଆପଣଙ୍କର ଖରାପ ସମୟଟି ଟଳିଯିବ। ଦେଖନ୍ତୁ, ରାଶି ଚକ୍ରର ଦ୍ୱାଦଶତମ ରାଶି ହେଉଛି ମୀନ ରାଶି ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ଶନିଙ୍କର ସାଢ଼େ ସାତିଟି ଚାଲିଛି। ସାଢ଼େ ସାତିର ଦ୍ୱିତୀୟ ଚରଣଟି ଚାଲୁଛି, ଯାହା ଆପଣଙ୍କୁ ବହୁତ ଅଧିକ ସମସ୍ୟାଦାୟକ ରହିଛି, ପୀଡ଼ା ମଧ୍ୟ ପ୍ରଦାନ କରୁଛି ଏବଂ ଏହା 2027ରେ ଦ୍ୱିତୀୟ ଚରଣଟି ଶେଷ ହେବାକୁ ଯାଉଛି। କିନ୍ତୁ 2030ରେ ସମ୍ପୂର୍ଣ୍ଣ ସାଢ଼େ ସାତି ଆପଣଙ୍କର ଶେଷ ହୋଇଯିବ। କିନ୍ତୁ ଏହି ସାଢ଼େ ସାତି ମଧ୍ୟରେ ବହୁତ ଗୁଡ଼ିଏ ଘଟଣା ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ବିଶେଷ ଭାବରେ ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି କ'ଣ ପ୍ରଭାବ ପକାଇବେ, ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। କାରଣ ଏହି ଗ୍ରହ ଗୁଡ଼ିକ ଗୋଟିଏ ରାଶିରେ ଦୀର୍ଘ ଦିନ ପର୍ଯ୍ୟନ୍ତ ବିରାଜମାନ କରିଥାନ୍ତି। ତେଣୁକରି ଯେଉଁ ଜିନିଷ ଆପଣଙ୍କୁ ପ୍ରଦାନ କରିଥାନ୍ତି, ଦୁଃଖ, କଷ୍ଟ, ପୀଡ଼ା ହେଉ, ସୁଖ ହେଉ, ଯାହା ବି ପ୍ରଦାନ କରନ୍ତି, ଦୀର୍ଘ ଦିନ ପର୍ଯ୍ୟନ୍ତ ପ୍ରଦାନ କରିଥାନ୍ତି। ତେବେ କ'ଣ ରହିଛି ମୀନ ରାଶିର ବ୍ୟକ୍ତିଙ୍କ ଜୀବନରେ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଖୁବ୍ କମ ମୂଲ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ମୀନ ରାଶି ହେଉଛି ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ଏବଂ ଆପଣଙ୍କର ରାଶି ହେଉଛି ଜଳତତ୍ତ୍ୱର ରାଶି, ଦ୍ୱିସ୍ୱଭାବର ରାଶି ଅଟେ। ତେଣୁକରି ଆପଣଙ୍କର ଅଧିକାଂଶ ସମୟରେ ଆପଣ ଦ୍ୱନ୍ଦ୍ୱରେ ରହିବେ। ଠିକ୍ ଭୁଲ ବିଚାର କରିବାରେ ଆପଣଙ୍କ ସମୟ ଯିବ। ଆପଣ ଅଧିକ ଚିନ୍ତାଗ୍ରସ୍ତ ରହିବେ। କିନ୍ତୁ ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶ୍ୟାଧିପତି ଅଟନ୍ତି, ତେଣୁକରି ଆପଣ ବୁଦ୍ଧିମାନ ଅଟନ୍ତି। ସବୁ ପରେ ଆସନ୍ତୁ ଜାଣିବା 2030 ମସିହା ପର୍ଯ୍ୟନ୍ତ କେମିତି ରହିବ ଆପଣଙ୍କ ଜୀବନ, କେଉଁ କ୍ଷେତ୍ର ଗୁଡ଼ିକରେ କେଉଁ ମସିହାରେ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆପଣଙ୍କ ରାଶିରେ ଲଗ୍ନ ଭାବରେ ପ୍ରଥମ ଭାବରେ ଶନି ବିରାଜମାନ କରିଛନ୍ତି ଏବଂ ଜୁନ 3 ତାରିଖ 2027 ମସିହା ପର୍ଯ୍ୟନ୍ତ ଆପଣଙ୍କ ପ୍ରଥମ ଭାବରେ ରହିବେ ଏବଂ ରାହୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ କରିଛନ୍ତି ଏବଂ ଡିସେମ୍ବର ମାସ 5 ତାରିଖ 2026 ମସିହାରେ ଆପଣଙ୍କର ଏକାଦଶ ଭାବକୁ ଗୋଚର କରିବେ ଏବଂ ସମ୍ପୂର୍ଣ୍ଣ 2027 ବର୍ଷଟି ଆପଣଙ୍କର ଏହି ଏକାଦଶ ଭାବରେ ବିରାଜମାନ କରିବେ। କିନ୍ତୁ ଗୁରୁ ଏହି ଜୁନ ମାସ 3 ତାରିଖ ଦିନ ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରୁଛନ୍ତି। ତେଣୁକରି ଯେଉଁ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ସନ୍ତାନ ସୁଖରୁ ବଞ୍ଚିତ ହୋଇଥିଲେ, ସନ୍ତାନ ସୁଖ ପ୍ରାପ୍ତି ହୋଇନଥିଲା, ସନ୍ତାନଙ୍କ କ୍ୟାରିୟରକୁ ନେଇ ଚିନ୍ତିତ ଥିଲେ। କିମ୍ବା ଆପଣଙ୍କର ସନ୍ତାନଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ଆପଣ ବହୁତ ପୀଡ଼ାରେ, ଚିନ୍ତାରେ ଅଛନ୍ତି, ତେବେ ଏହିସବୁ କ୍ଷେତ୍ରରେ ଆସିବ ବିରାଟ ପରିବର୍ତ୍ତନ। ଦୀର୍ଘ 12 ବର୍ଷ ପରେ ଗୁରୁ ଚଳୁଛନ୍ତି ଆପଣଙ୍କର ପଞ୍ଚମ ଭାବକୁ। ଯେତେବେଳେ ଲଗ୍ନାଧିପତି, ରାଶ୍ୟାଧିପତି ପଞ୍ଚମ ଭାବ ତ୍ରିକୋଣରେ ବିରାଜମାନ କରନ୍ତି, ଚମତ୍କାରୀ ଫଳ ପ୍ରଦାନ କରନ୍ତି। ଆପଣମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ଯଦି ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ଦେଖୁଥିଲେ, ଆପଣଙ୍କର ସେହି ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଏବଂ ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ, ଜୁନରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଆପଣଙ୍କ ସନ୍ତାନ ସୁଖ ପାଇଁ ବହୁତ ଭଲ ସମୟ ରହିଛି। ଅକ୍ଟୋବର 31ରୁ ଗୁରୁ ଯେତେବେଳେ ଆପଣଙ୍କର ଷଷ୍ଠ ଭାବକୁ ଗୋଚର କରିବେ ଏବଂ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ 2027ର ବିରାଜମାନ କରିବେ, ଗୁପ୍ତ ଶତ୍ରୁ କିଛି ବଢ଼ିପାରନ୍ତି, ଶାରୀରିକ ସ୍ୱାସ୍ଥ୍ୟରେ ସମସ୍ୟା ଦେଖିପାରନ୍ତି କିମ୍ବା ଆପଣଙ୍କର କରଜ ଋଣ ଟିକେ ବଢ଼ିପାରେ। କାରଣ ରାହୁ ଦ୍ୱାଦଶ ଗୃହରେ ବିରାଜମାନ କରି ଆପଣଙ୍କର ଖର୍ଚ୍ଚଟିକୁ ବଢ଼ାଇବେ। ତେଣୁକରି ଗୁରୁଙ୍କର ରାହୁଙ୍କର ସଂଯୋଗଟି ଆପଣଙ୍କର କୌଣସି ନା କୌଣସି କାରଣରେ ଋଣ, କରଜ, ଲୋନ୍କୁ ବଢ଼ାଇପାରେ। ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ, ବିଶେଷ ଭାବରେ ଅକ୍ଟୋବର 31ରୁ ଜାନୁଆରୀ 24 ପର୍ଯ୍ୟନ୍ତ। ଏବଂ ଜାନୁଆରୀ ମାସ 24 ତାରିଖରେ ପୁନର୍ବାର ପଞ୍ଚମ ଭାବକୁ ଗୋଚର କରିବେ, ମାନେ ଆପଣଙ୍କର କିଛି ନୂତନ ସମ୍ପର୍କ ଗଢ଼ି ଉଠିପାରେ। ଯଦି ଆପଣ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ବିବାହ ହୋଇପାରେ। ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ ନାହାନ୍ତି, ତେବେ ନୂତନ ସମ୍ପର୍କ ଆପଣଙ୍କର ଗଢ଼ି ହୋଇପାରେ। କିନ୍ତୁ ବିବାହ ପାଇଁ ଅତି ପ୍ରବଳ ଯୋଗ ଆପଣଙ୍କର 2027ର ନଭେମ୍ବର 26 ତାରିଖ ପରଠାରୁ ଆସିବ। ଯେଉଁମାନଙ୍କର ଦୀର୍ଘ ଦିନ ହେଲା ବିବାହ ହୋଇପାରିନି, ବୟସ 40 ଅତିକ୍ରମ କରିଲାଣି, ସେମାନଙ୍କର ମଧ୍ୟ ବିବାହ ହୋଇଯିବ। ଆପଣଙ୍କୁ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତି ହେବ। ବୈବାହିକ ଜୀବନରେ ଅସନ୍ତୁଷ୍ଟ ଅଛନ୍ତି, ପାରିବାରିକ ଜୀବନ ଅସନ୍ତୁଷ୍ଟ ରହିଛି, ଆର୍ଥିକ ସମସ୍ୟା ରହିଛି, ଏହିସବୁ କ୍ଷେତ୍ରରେ ଆପଣ ଶୁଭ ଫଳାଫଳ ପ୍ରାପ୍ତି କରିବେ। ଦେଖନ୍ତୁ, ଶନି ଆପଣଙ୍କର ଜୁନ 3 2027ରେ ଦ୍ୱିତୀୟ ଭାବକୁ ଗୋଚର କରିବେ, ମାନେ ଧନ ଲକ୍ଷ୍ମୀର ଭାବରେ ବିରାଜମାନ କରିବେ ଏବଂ ଶନି ସାଢ଼େ ସାତିର ତୃତୀୟ ଚରଣ ଆପଣଙ୍କର ଆରମ୍ଭ ହେବ। ବର୍ତ୍ତମାନ ଆପଣ ଯେଉଁ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ମାନସିକ ପୀଡ଼ାରେ ଅଛନ୍ତି, କାର୍ଯ୍ୟରେ ବିଫଳତା ଦେଖୁଛନ୍ତି, ସ୍ୱାସ୍ଥ୍ୟରେ ସମସ୍ୟା ଦେଖୁଛନ୍ତି, ତାହା ଆପଣଙ୍କର ଦୂର ହୋଇଯିବ। ଏବଂ ଏହି ସମୟ ମଧ୍ୟରେ କୁଟୁମ୍ବ ପରିଜନଙ୍କ ସହିତ ଯଦି ଆପଣଙ୍କର ସମ୍ପର୍କରେ କିଛି ଖରାପ ଚାଲିଛି, ସେଥିରେ ଆପଣଙ୍କର ସୁଧାର ଆସିବ। ଏବଂ ଶନିଙ୍କର ଦ୍ୱିତୀୟ ଭାବକୁ ଚଳନ ମଧ୍ୟ ଆପଣଙ୍କ ସନ୍ତାନ ସୁଖରେ ମଧ୍ୟ କିଛି ଅଂଶରେ ସହାୟତା ପ୍ରଦାନ କରିବେ। ତା ସହିତ ଯଦି ବି ଆପଣଙ୍କର କିଛି ଗଳା, ତଣ୍ଟି, ଦାନ୍ତ, ପାଟିରେ ସମସ୍ୟା ରହିଥିଲା, ତେବେ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ସେଥିପ୍ରତି ଆପଣ ଦୃଷ୍ଟି ଦେବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ, ଆପଣଙ୍କ ଚାକିରିରେ ଯଦି ଦୀର୍ଘ ଦିନ ହେଲା ପ୍ରମୋସନ ହୋଇପାରୁନଥିଲା, ତେବେ ଆପଣଙ୍କର ଧନୁରାଶିକୁ 2028 ଜୁନରେ ରାହୁଙ୍କର ଚଳନଟି ଆପଣଙ୍କର ପ୍ରମୋସନ କରାଇବ, ଆପଣଙ୍କର ଟ୍ରାନ୍ସଫରର ଯୋଗ ମଧ୍ୟ ବନାଇବ। ତେବେ ଦେଖନ୍ତୁ, 2028 ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମକ୍ଷେତ୍ର ସମ୍ବନ୍ଧିତ ଶୁଭ ଫଳ ପ୍ରଦାନ କରିବ। କାରଣ ରାହୁ ଯେତେବେଳେ ଦଶମ ଭାବରେ, କର୍ମର ଭାବରେ ରୁହନ୍ତି, ଆପଣଙ୍କୁ ଆକାଶ ଛୁଆଁ ସଫଳତା ପ୍ରଦାନ କରନ୍ତି। ତେଣୁକରି 2027 ବର୍ଷଟି ସନ୍ତାନ ପ୍ରାପ୍ତି, ବୈବାହିକ ଜୀବନ ପାଇଁ ଶୁଭଦାୟକ ରହିବ। 2028 ବର୍ଷଟି କର୍ମକ୍ଷେତ୍ର, ପ୍ରପର୍ଟି, ଜାଗା, ଯାନବାହନ କ୍ରୟ କରିବା ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। 2029 ମସିହା ପରଠାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, କାରଣ ଆପଣଙ୍କ ଶନିଙ୍କର ସାଢ଼େ ସାତିଟି କମ୍ପ୍ଲିଟ୍ ହୋଇଯିବ ଏବଂ ଶନିଙ୍କ ସାଢ଼େ ସାତି ଶେଷ ହେବା କ୍ଷଣି ଆପଣଙ୍କ ଜୀବନର ନୂତନ ଅଧ୍ୟାୟ ଆରମ୍ଭ ହେବ। ତେଣୁକରି ଆପଣ ଯଦି ସନ୍ତାନର ଅପେକ୍ଷାରେ, ଚାକିରିର ଅପେକ୍ଷାରେ କିମ୍ବା ବିବାହର ଅପେକ୍ଷାରେ ରହିଥିଲେ, ତେବେ ଏହିସବୁ ବର୍ଷ ଗୁଡ଼ିକରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଖବର ପ୍ରାପ୍ତି ହେବ। ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ। ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ। ଆପଣଙ୍କ ରୋଗ, ଋଣ, କଷ୍ଟରୁ ଆପଣଙ୍କୁ ମୁକ୍ତି କରାଇବେ। ଏବଂ ଶନିବାର ଦିନ ଶନି ମନ୍ଦିରରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ କିମ୍ବା କଳା ରଙ୍ଗର ଜିନିଷ କିଛି ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏବଂ ଏହି ଉପାୟଟି ଆପଣ ଶନିବାର ଦିନ କଲେ ଆପଣଙ୍କୁ ଅତ୍ୟନ୍ତ ଫଳଦାୟୀ ରହିବ। ସବୁ ପରେ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମୀନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।